ନମସ୍କାର, ମୁଁ ସୁନ୍ଦରମୋହନ ହେମ୍ବ୍ରମ, ଓଡ଼ିଶା ଉଲିଡିହି ଗ୍ରାମ, ଜାରକାଣୀ ପଞ୍ଚାୟତ। ଆମର ଯେଉଁ ଲିପିଘୁଟରୁ ଉଲିଡି ରାସ୍ତା ବା ଉଲିଡିରୁ ଲିପିଘୁଟୁ ରାସ୍ତା, ନଦୀଘାଟ, ସେଇ ରାସ୍ତାଟା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିଲା। ସରପଞ୍ଚ ବା ପିଏସ୍ ମେମ୍ବରମାନଙ୍କୁ ଯେତିକି କହିଲେ ମଧ୍ୟ କେହି ଶୁଣୁନାହାନ୍ତି ଏବଂ ଶୁଣିଲେ ବି ନାହିଁ। ଏତେ ବଡ଼ ଅବସ୍ଥା, ମାନେ କି ବର୍ଷା ଦିନ ପଳେଇଲା, ଅବସ୍ଥା ହେଇ ପଡ଼ିଥିଲା ରାସ୍ତା, ମାନେ ବାରମ୍ବାର ଆକ୍ସିଡେଣ୍ଟ ହେଉଥିଲା। ଏଇ ରାସ୍ତାଟା ଦୀର୍ଘ 1 କିଲୋମିଟର ଅଛି। ଆଜି ଆମେ ଉଲିଡି ଗ୍ରାମର ପିଲାମାନେ ସମସ୍ତେ ମିଶିକି ରାସ୍ତା ମରାମତି କରୁଛୁ ଆମର ସ୍ୱଖର୍ଚ୍ଚରେ, ନିଜ ଖର୍ଚ୍ଚରେ। ଆଉ ଏଥିରେ କେହି ନା ସରପଞ୍ଚ, ନା ୱାର୍ଡ଼ ମେମ୍ବର, ନା ପିଏସ୍ ମେମ୍ବର, କାହାର ଅବଦାନ ନାହିଁ କି ଅନୁଦାନ ନାହିଁ। ଆମର ନିଜ ଖର୍ଚ୍ଚରେ ତିଆରି କରୁଛୁ। ଆଉ ଦୁଃଖ ଲାଗେ ଏଥିପାଇଁ, କେବଳ ଆମେ ଭୋଟ ଦେଇକି ସେମାନଙ୍କୁ ଜିତେଇବାକୁ ଜାଣିଛୁ, କିନ୍ତୁ ଆମର ଅବସ୍ଥା ଦେଖିପାରିବେ ନାହିଁ କି ଆମର ଯେଉଁ ରାସ୍ତା, ରୋଡ଼ ରାସ୍ତା ନିର୍ମାଣ ବା ମରାମତି କରିବାକୁ ବି ସେମାନେ ଆସୁନାହାନ୍ତି କି ଦେଖୁନାହାନ୍ତି ବି। ଆଉ ତେଣୁକରି ଆମକୁ ବହୁତ ଅତ୍ୟନ୍ତ ଦୁଃଖ ଲାଗୁଛି। ଆପଣମାନେ ଜାଣିଥିବେ, ଏ ଉଲିଡି ଏବଂ ଲିପିଉଟରୁ ଉଲିଡି ରାସ୍ତା ଯେଉଁ ଶୋଚନୀୟ ଅବସ୍ଥାରେ, ଏଠି ବାର ବାର ଆକ୍ସିଡେଣ୍ଟ ହେଉଛି। ତାପରେ କ୍ୟାମେରାମ୍ୟାନକୁ କହିବି, ଆଉ ଆର ସାଇଡ଼୍ ଯେଉଁ ରାସ୍ତାରେ ଯେଉଁ ଇଏ ଖାଲ ପଡ଼ିଛି, ମସ୍ତ ବଡ଼ ଖାଲ, ସେଠି ବି ରିପେୟାରିଂ ଚାଲିଛି। ପିଲାମାନେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ଦେଖିବେ। ଟିକେ pause pause। ଦେଖନ୍ତୁ, ଏଇଟା ହେଉଛି 69 ରାସ୍ତା। ଏଠି ବାର ବାର ଆକ୍ସିଡେଣ୍ଟ ହେଉଛି, ମାନେ ରାସ୍ତାରୁ ଯାନବାହନ ପୁରା ତଳକୁ ପଡ଼ିଯାଉଛି। ପିଲାମାନେ ଲାଗି ପଡ଼ିଛନ୍ତି। ଆମର ଉଲିଡି ଗ୍ରାମର ସମସ୍ତ ଏକତା ହେଇଛନ୍ତି ଆଜି। ସରପଞ୍ଚ, ପିଏସ୍ ମାନଙ୍କୁ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ବା ନିହୁରା କଲେ ମଧ୍ୟ କେହି ଶୁଣୁନାହାନ୍ତି। ତ ବର୍ତ୍ତମାନ ଆଜି ଲାଗି ପଡ଼ିଛୁ, ଆମେ ଆମ ରାସ୍ତା ନିଜେ ତିଆରି କରୁଛୁ। ଜାରକାଣୀ ପଞ୍ଚାୟତ, ଜାମଦା ବ୍ଲକ, ଉଲିଡି। ନା ବିଡ଼ିଓ ମହାଶୟ ଦେଖୁଛନ୍ତି, ନା ଏମଏଲଏ, ନା ଏମପି, କେହି ନାହିଁ। ଠିକ୍ ଅଛି, ଆପଣମାନେ ଏତିକି ଜାଣି ରଖନ୍ତୁ, ନିଜର ସୁବିଧା ପାଇଁ ନିଜେ ଲଢ଼ନ୍ତୁ। ଆଉ ଯେତେବେଳେ ସେମାନେ ଆସିବେ ଟାଙ୍ଗିଆ ଏବଂ କୋଦାଳରେ, କୋଦାଳ ଆଉ ବା ମାନେ ବିଭିନ୍ନ ପ୍ରକାର ମାନେ ଅସ୍ତ୍ରଶସ୍ତ୍ର ଧରି ସେମାନଙ୍କୁ welcome କରନ୍ତୁ ଏବଂ ଜବାବ ମାଗନ୍ତୁ। ନମସ୍କାର।